ବ୍ଲକ ସ୍ତରୀୟ ବିଶାଳ ସ୍ୱାସ୍ଥ୍ୟ ମେଳା ପାଇଁ ବ୍ୟାପକ ପ୍ରସ୍ତୁତି। ଆସନ୍ତା 21/4/2022 ତାରିଖ ଗୁରୁବାର ଦିନ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବରଗଡ଼ ଆନୁକୂଲ୍ୟରେ ବରଗଡ଼ ଜିଲ୍ଲା ଅନ୍ତର୍ଗତ ବୁକୁରାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଯାଉଥିବା ଲକ୍ଷ୍ମରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ବିଶାଳ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହେବାକୁ ଯାଉଛି। ଏହି ମେଳା ସକାଳ 7 ଘଣ୍ଟାରୁ ଆରମ୍ଭ ହୋଇ ବିଭିନ୍ନ ପ୍ରକାରର ରୋଗର ଚିହ୍ନଟୀକରଣ, ରୋଗ ନିରୂପଣ, ଚିକିତ୍ସା ତଥା ପରାମର୍ଶ ସେବା ସହିତ ମାଗଣାରେ ଔଷଧ ବିତରଣ ସେବା ଆଦି ପ୍ରଦାନ କରାଯିବ ବୋଲି ବୁକୁରାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଶ୍ରୀମାନ ତୁଷୁକ କୁମାର ଚନ୍ଦ୍ରକାର ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ନମସ୍କାର, ମୋ ନାଁ ହେଉଛି ଡକ୍ଟର ସୌମ୍ୟରଞ୍ଜନ ଦାସ, ମୁଁ ବ୍ଲକ ପବ୍ଲିକ ହେଲ୍ଥ ଅଫିସର ଭାବରେ ଅଛି। ଆଚ୍ଛା, ଆପଣଙ୍କର ଏଇ ମଝିରେ ଇଏ ଗୋଟେ ଶୁଣିବାକୁ ମିଳିଲା ଯେ ଗୋଟେ କ'ଣ ମେଗା ହେଲ୍ଥ କ୍ୟାମ୍ପ କରିବାକୁ ଯାଉଛନ୍ କେନ୍ ଜାଗାରେ, ଏବଂ ସେ ମେଗା ହେଲ୍ଥ କ୍ୟାମ୍ପରେ ଆପଣଙ୍କ ହେଲ୍ଥ କ୍ୟାମ୍ପରେ ଆପଣଙ୍କର କାଣ କାଣ କାର୍ଯ୍ୟକ୍ରମ ଅଛି? ମେଗା ହେଲ୍ଥ କ୍ୟାମ୍ପ ଯେଉଁଟା ହେଉଛି ଆମର 21 ଏପ୍ରିଲରେ ଲକ୍ଷ୍ମରା ଜୁନିୟର କଲେଜରେ ଆମେ କରବାରକେ ପ୍ରସ୍ତୁତ ହେଇଛୁ। ସେଥିରେ ଆମର ବିଡ଼ିଓ ମ୍ୟାଡ଼ାମଙ୍କର ତତ୍ତ୍ୱାବଧାନରେ ଆମେ ଆଜି ଗୋଟେ ମାନେ ପ୍ରିପାରେଟିଭ ମିଟିଂ ବି କରିଥିଲୁ, ପ୍ଲସ୍ ଆମେ ସେଇ ଜାଗାଟା ଭେନ୍ୟୁଟା ପରିଦର୍ଶନ କରିଥିଲୁ। ଆମର ସାଙ୍ଗରେ ଥିଲେ ଆମର ଲକ୍ଷ୍ମରା ମେଡ଼ିକାଲ ଅଫିସର ଡକ୍ଟର ଅତିଶ କୁମାର ପୁଞ୍ଜି, ଆମର PGO ତୁଷ କୁମାର ଚନ୍ଦ୍ରକାର, BDM ସଞ୍ଜୀବ କୁମାର ମେହେର, SDS ଆଶିଷ କୁମାର ନାୟକ, ପ୍ଲସ୍ ଆମର ବ୍ଲକ ତରଫରୁ WO ଥିଲେ, ପ୍ଲସ୍ ଆମର ଏସ୍ଟେଟ୍ ଇଞ୍ଜିନିୟର ଥିଲେ, ABO ଥିଲେ, ଆଉ ICT ସୁପରଭାଇଜର ଥିଲେ, ପ୍ଲସ୍ ଆମର ଲକ୍ଷ୍ମରା କଲେଜର ପ୍ରିନ୍ସିପାଲ ଆଉ ମାନ୍ୟଗଣ୍ୟ ବ୍ୟକ୍ତିମାନେ ବି ଥିଲେ ସେଥିରେ। ତ ଆମେ ସେ ଭେନ୍ୟୁଟା ଆଜି ପ୍ରସ୍ତୁତ କରିବାର ଲାଗି ସବୁ ପ୍ରକାର ପ୍ରୟୋଜନ ଚାଲିଛେ, ଆଉ ଭାବୁଛୁ ଆମେ ନେକ୍ସଟ 2 ଦିନ ଭିତରେ ଆମେ ସେଟାକେ ରେଡ଼ି କରିଦେବୁ, ଆଉ ସବୁ ଯଥାଶୀଘ୍ର ଆମେ ସବୁ ଫେସିଲିଟି ମାନେ ଦିଆଯାଇ ପାରିବା ସେ। ଆଚ୍ଛା, ରୋଗୀମାନଙ୍କର କାଁ ସୁବିଧା ସୁବିଧା ଦେଖୁନ, ଆମେ ସବୁ ପ୍ରକାରର ସୁବିଧା ଅଛି। ଆମର ବରଗଡ଼ରୁ 3 ଜଣ ସ୍ପେଶାଲିଷ୍ଟ ଆଇବେ, ମେଡ଼ିସିନ ସ୍ପେଶାଲିଷ୍ଟ ଆଇବେ, ତାପରେ ମାନେ ସ୍ତ୍ରୀ ରୋଗ ବିଶେଷଜ୍ଞ ଜଣେ ଆସିବେ, ଆଉ ଜଣେ ଆମର ଶିଶୁ ରୋଗ ପିଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଜଣେ ଆଇବେ, ପ୍ଲସ୍ ଆମେ ଯେଉଁ ଆମର ମେଡ଼ିକାଲ ଅଫିସର ଅଛନ୍ତି ଆୟୁଷ, ତାପରେ ଆମର MBBS ସେଟା ଆମେ ବି ରଖମୁ, ଆଉ ସେଥିରେ ସବୁ ପ୍ରକାର ମାନେ ବ୍ୟବସ୍ଥା ମାନେ ଛୁଆରୁ ନେଇକିରି ବୁଢ଼ା ପର୍ଯ୍ୟନ୍ତ ସବୁ ପ୍ରକାର ରୋଗର ସବୁ ନିରାକରଣ ହେବା, ପ୍ଲସ୍ ଆମେ ସଚେତନ ବି କରମୁ TB, ତାପରେ ଲେପ୍ରୋସି, ମ୍ୟାଲେରିଆ, ତାପରେ ୟୋଗା କ୍ୟାମ୍ପ ବି ଆମେ ସେନୁ ରଖିଛୁ, ୟୋଗା ବି ଆମେ ତାକୁ ଶିଖେଇ ପାରମୁ, ସେନୁ ଶିଖାମୁ, ସବୁ ପ୍ରକାରର ବ୍ୟବସ୍ଥା ହେବା, ଆଉ ଟ୍ରିଟମେଣ୍ଟ ବି ସବୁ ପ୍ରକାରରେ ଆମେ ଦେମୁ। ଧନ୍ୟବାଦ ସାର। ଏହା ସହିତ ଉକ୍ତ ମେଳାରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ, ପୁଷ୍ଟି ଏବଂ ପରିମଳ ସମ୍ବନ୍ଧୀୟ ଜନସଚେତନତା କାର୍ଯ୍ୟକ୍ରମ ଯଥା ଯୋଗ ଶିବିର, ବ୍ୟାୟାମ, ସୁସ୍ଥ ଜୀବନଶୈଳୀ, ସ୍ୱାସ୍ଥ୍ୟବାର୍ତ୍ତା ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ବୁକୁରାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର BPM ଶ୍ରୀ ରେବତୀ ମୋହନ ଜେନା ମତବ୍ୟକ୍ତ କରିଛନ୍ତି। ଏ ପରିପ୍ରେକ୍ଷୀରେ ଆୟୋଜିତ ହେବାକୁ ଥିବା ଏହି ସ୍ୱାସ୍ଥ୍ୟ ମେଳାରେ ଯୋଗଦାନ କରି ସାଫଲ୍ୟ ମଣ୍ଡିତ କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବରଗଡ଼, ବିଶେଷ କରି ପାଇକମାଳ ବ୍ଲକର ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ରୋଗ ନିରୂପଣ ଏବଂ ଚିକିତ୍ସା ତଥା ପରାମର୍ଶ ସେବା ସହିତ ଔଷଧ ବିତରଣ ସେବା ଆଦି ବିନାମୂଲ୍ୟରେ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ଏହା ସହିତ ଉକ୍ତ ମେଳାରେ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ, ପୁଷ୍ଟି ଏବଂ ପରିମଳ ସମ୍ବନ୍ଧୀୟ ଜନସଚେତନା କାର୍ଯ୍ୟକ୍ରମ ତଥା ଯୋଗ ଶିବିର, ବ୍ୟାୟାମ, ସୁସ୍ଥ ଜୀବନ ପାଇଁ ସ୍ୱାସ୍ଥ୍ୟବାର୍ତ୍ତା ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ତେଣୁ ନବଜାତ ଶିଶୁଙ୍କ ଠାରୁ ଆରମ୍ଭ କରି ସମସ୍ତ ଆବାର ବୃଦ୍ଧ ନେତାଙ୍କୁ ଅନୁରୋଧ, ଏହି ବିଶାଳ ସ୍ୱାସ୍ଥ୍ୟ ମେଳାରେ ଯୋଗଦାନ କରି ମାଗଣା ଗୁଣାତ୍ମକ ସ୍ୱାସ୍ଥ୍ୟ ସେବାର ଲାଭ ଉଠାନ୍ତୁ। ସାଙ୍ଗରେ ଆଧାର କାର୍ଡ ଆଣିବାକୁ ବିଶେଷ ଅନୁରୋଧ। ଧନ୍ୟବାଦ। ବିଶେଷ କରି ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଯାଉଥିବା 16 ସ୍ୱାସ୍ଥ୍ୟ ଉପକେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀମାନେ କିଭଳି ଭାବେ ଖବରଟି ଅଧିକରୁ ଅଧିକତର ପ୍ରସାରିତ ହୋଇପାରିବ ସେ ନେଇ ଧ୍ୟାନ ଦେବା ସହ ବ୍ଲକ ଅଞ୍ଚଳର ଗ୍ରାମମାନଙ୍କରେ ନିଯୁକ୍ତିପ୍ରାପ୍ତ ଆଶାକର୍ମୀମାନେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଜନସାଧାରଣଙ୍କୁ ଅବଗତ କରୁଥିବା ଜଣାଯାଏ। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ସାମିଲ ହୋଇ କିଭଳି ଭାବେ ବହୁ ସଂଖ୍ୟାରେ ଜନସାଧାରଣ ମେଳାରେ ଯୋଗଦାନ କରିପାରିବେ ସେଥିପ୍ରତି ଧ୍ୟାନ ଦେବାକୁ ଦେଖାଯାଇଛି। ଏହି ପରିପ୍ରେକ୍ଷୀରେ ପାଇକମାଳ ବ୍ଲକ BDO ମିସ୍ ଉପାଞ୍ଜଳି ମାଝୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବାକୁ ଥିବା ବିଶାଳ ସ୍ୱାସ୍ଥ୍ୟ ମେଳାର ସ୍ଥାନ ଲକ୍ଷ୍ମରା ଉଚ୍ଚ ବିଦ୍ୟାଳୟକୁ ପରିଦର୍ଶନରେ ଯାଇ ପ୍ରିନ୍ସିପାଲ ତଥା କଲେଜର ସମସ୍ତ ଅଧ୍ୟାପକଙ୍କ ସହ କଥାବାର୍ତ୍ତା ହୋଇ ଫେରିଛନ୍ତି।
ଫେରିବା ପରେ ଆମ ପ୍ରତିନିଧି ପୁକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମେଡିକାଲ ଅଫିସରଙ୍କ ସହ ଏ ସମ୍ପର୍କରେ ପ୍ରଶ୍ନ ପରେ ସେ କହନ୍ତି। ପଦ୍ମପୁର ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସବି ନ୍ୟୁଜ।